କହିଲେ ଟେକିବ ଆମେ ନା ନା ତମ ମସୁରୀ ଆମ ମସୁରୀ ଲାଗିବ ଟେକା ହବ ଦୁଇଟା ଆସ ଜଲ୍ଦି ଆସ ମାଛ ରିଟର୍ନ ପଳେଇବେ କୁଆଡ଼େ ଯିବା ସବୁ ପୁରା ଏଇଠି ମାଡ଼ ହେଇକି ଯାଉଛନ୍ତି ଏ ତଳକାନି ଭିଡ଼ ତଳକାନି ସିପୁନୁ ତଳକାନି ଭିଡ଼ି ଆରେ ସିପୁନୁର ମୋର ଏଠି ଅଛୁ ତମେ କାଇଁ ତ ବେଟ ପାଣ୍ଟକୁ ପଳଉଛ ବେ ସେଇଠିଆ ସିପୁନୁ ହେଇଲେ ହେଇଲୋ ର ମାର ଦଉଛି ମାଛ ଚକଡ଼ା କୋଚିଆ ନବୁ ଓ ମାନେ ଆମେ କହିଲେ ଟେକିବ ଏ ମସୁରୀ କି ସେ ମସୁରୀ ଆସ ସିପୁନୁ ଜଲ୍ଦି ତମ ଗୋଡ଼ ତ ଉଠାଅ ସିପୁନୁ ଦେଖୁନୁ ଥା କୁଦି ଦେଲି